ଆଜି ଆମ ଘରେ ହେଇଥିଲା ସୋୟାବିନ୍ ଚିଲି। ତ ପ୍ରଥମେ ପାଣିକୁ ଗରମ କରିବୁ, ସେଥିରେ କର୍ଣ୍ଣଫ୍ଲୋର୍ ଆଉ ବେସନ ଗୋଟେ ଥାଳିରେ ନେଇଯିବୁ। ତାପରେ ସୋୟାବିନ୍କୁ ସେଇ ଯେଉଁ ଗରମ ପାଣିରେ ବତୁରେଇ ଦେବୁ। ତାପରେ ଚିପୁଡ଼ିକି ଗୋଟେ ଖାଲି ଜାଗାରେ ରଖିଦେବୁ। କିଛି ପିଆଜ କାଟିବେ, ଟମାଟୋ କାଟିବେ, କଞ୍ଚା ଲଙ୍କା କାଟିବେ। ଏ ତିନିଟା ଜିନିଷକୁ କାଟିକି ଥୋଇଦେବେ। ତା ସହିତ କିଛି ଅଦା, ଛୋଟ ଅଦା ଟିକେ କାଟିବେ, ଆଉ ଅଦା ସହିତ ରସୁଣ ବି ଟିକେ କାଟିକି ରଖିବେ। ତାପରେ ଯେଉଁ କର୍ଣ୍ଣଫ୍ଲୋର୍ ଆଉ ବେସନ ଅଣା ହେଇଥିବ, ସେଠି କିଛି ଲଙ୍କା ଗୁଣ୍ଡ ଆଡ଼୍ କରିବେ, ଯାହା ମସଲା ଥିବ ସେଇଟା ବି ଆଡ଼୍ କରିବେ, ଲୁଣ ଆଡ଼୍ କରିବେ। ଏସବୁ ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ଦେଇ ସାରିଲା ପରେ ତା ଉପରେ ସେ ଯେଉଁ ସୋୟାବିନ୍କୁ ଚିପୁଡ଼ିକି ରଖାଯାଇଥିବ, ସେଇ ଚିପୁଡ଼ା ସୋୟାବିନ୍କୁ ଆଣିକି ଏଠି ଗୋଳେଇବେ, ଭଲ ଭାବରେ ଗୋଳେଇବେ। ଗୋଳେଇ ସାରିଲା ପରେ ତାକୁ ଗୋଟେ କଡ଼େଇ ଥୋଇ ଦେଇଥିବେ, ସେଠି ତେଲ ଗରମ କରୁଥିବେ। ତେଲ ଗରମ ହେଇଯାଇ ହେଇସାରିଲା ପରେ ଏଇସବୁ ଯେଉଁ ରଖିଛନ୍ତି ତାକୁ, ସୋୟାବିନ୍କୁ ସେଠି ଗୋଟି ଗୋଟି କରିକି ଛାଣିବେ, ତେଲରେ ପକେଇକି ଛାଣିବେ। ଆଉ ଦେଖିବେ ଯେମିତି ଟିକେ ସୋୟାବିନ୍ର କଲର୍ ଚେଞ୍ଜ ହେଇ ଆସୁଥିବ, ସେତେବେଳେ ତାକୁ ଜାଣିବେ। ରେଡ଼୍ ରେଡ଼୍ ଟିକେ ହେଇ ଆସୁଥିବ, ସେତେବେଳେ ଜାଣିବେ ଯେ ସୋୟା ଚିଲି ଠିକ୍ ଭଲ ଭାବରେ ମାନେ ଛଣା ହେଇସାରିଛି। ତେଣୁକରି ତାକୁ କାଢ଼ିକି ଗୋଟେ ଅଲଗା ଜାଗାରେ ରଖିଦେବେ। ଆଉ ଏମିତି ଗୋଟେ ରାଉଣ୍ଡ, ଦୁଇ ରାଉଣ୍ଡ, ଯେତିକି ଆପଣ ନେଇଛନ୍ତି ସେଇ ପରିମାଣରେ ଗୋଟେ ରାଉଣ୍ଡ, ଦୁଇ ରାଉଣ୍ଡ କରିକି, ଯେତେ ରାଉଣ୍ଡ ହେବ ସେତେ ରାଉଣ୍ଡରେ ସୋୟାବିନ୍କୁ ଭଲ ଭାବରେ ଛାଣିକି ତାକୁ ଗୋଟେ ଅଲଗା ପାତ୍ରରେ ସାଇଡ଼୍ ରଖି ତାକୁ ଥୋଇବେ। ତାପରେ ଯେଉଁ ତେଲ ନିଆ ହେଇଥିଲା ସେ ତେଲ ତ ଗରମ ଥିବ, ଆଉ ଛଣା ହେଲା ପରେ ଯାହାହେଲେ ତେଲ ଥିବ। ସେଇ ତେଲରେ ହିଁ କଞ୍ଚା ଲଙ୍କା, ପିଆଜ, ଟମାଟୋ, ଘରେ କ୍ୟାପ୍ସିକମ୍ ଥିବ ଯଦି ଭଲ କଥା, ନହେଲେ ବିନା କ୍ୟାପ୍ସିକମ୍ରେ ବି ସୋୟା ଚିଲି ହେଇପାରିବ। ଏଇଭଳି ଭଲ ଭାବରେ ଟିକେ ମିକ୍ସ କରିଦେବେ। ଟିକେ ଟିକେ ଯେତେବେଳେ ସିଝି ଆସିବ, କଞ୍ଚା ଲଙ୍କା, ଟମାଟୋ, ପିଆଜ ଯେତେବେଳେ ଟିକେ କଲର୍ ଚେଞ୍ଜ ଆସିବ, ସେଇଠି ଆପଣ ସୋୟା ସସ୍ ଆଡ଼୍ କରିବେ। ତା ସହିତ ଚିଲି ସସ୍, ଟମାଟୋ ସସ୍ ଏସବୁକୁ ଆଡ଼୍ କରିକି ହାଲକା ଟିକେ ଲୁଣ ଦେଇକି ତାକୁ ରଖିଦେବେ। ସୋୟା ସସ୍ ମୁଁ ଆଡ଼୍ କରିସାରିଛି, ସେଇଟା ମୁଁ ଭିଡ଼ିଓରେ କ୍ୟାପଚର୍ କରିପାରିନି। ତାପରେ ଟମାଟୋ ସସ୍, ଏଇ ଟମାଟୋଟା ବାହାରୁନି, ନୂଆ ଟମାଟୋ ସସ୍ଟା ତ ସେଥିପାଇଁ ଠିକ୍ସେ ବାହାରୁନି। ହଁ, ବାହାରିଲା। ଟମାଟୋ ସସ୍, ତାପରେ ଚିଲି ସସ୍। ଚିଲି ସସ୍ ଜମା ବାହାରୁନି। ହେଇ ହେଇ ଧୀରେ ଧୀରେ ବାହାରୁଛି, ଧୀରେ ଧୀରେ, जोर से, जोर लगा के, जोर लगा के। ୟେସ୍ ୟେସ୍, ବାହାରିଲା। ଚିଲି ସସ୍କୁ ବି ଆଡ଼୍ କରିବେ। କିଛି ସମୟ ତାକୁ ମିକ୍ସ କରିବେ, ଟିକେ ହାଲକା ଗୋଟେ ମିନିଟ୍ ପାଖାପାଖି ତାକୁ ମିକ୍ସ କରିବେ। ସବୁକିଛିକୁ ଭଲ ଭାବରେ ମିକ୍ସ କରିଦେବେ। ଟିକେ ହାଲକା ପାଣି ଆଡ଼୍ କରିବେ ଯଦି କରିବେ, ନ କଲେ ବି ଚଳିବ। ତାପରେ ଯେଉଁ ଛଣା ହେଇଥିବ ସୋୟା, ତାକୁ ସେଠି ଢାଳିକି ମିକ୍ସ କରିଦେବେ ସେସବୁକୁ। କିଛି ସମୟ ପାଇଁ 2 ମିନିଟ୍, 3 ମିନିଟ୍ ପାଖାପାଖି ଚୁଲା ଉପରେ ବସେଇବେ। ତାପରେ ହେଇଗଲା ସୋୟାବିନ୍ ଚିଲି। ଆରାମସେ ତାକୁ ବାଢ଼ିକି ଖାଇବେ ଘରେ ବସିକି ଖୁସିରେ ଖୁସିରେ। ପିଆଜ ଥୋଇଦେବେ ସୁନ୍ଦର ଦେଖାଯିବା ପାଇଁ। ହେଇଗଲା soya chilli. Like, share, subscribe କରିବାକୁ ଜମାରୁ ଭୁଲିବେନି।